ତାର ଯୋଉ କଲର ଅଛି ପାଞ୍ଚଟା କଲରରେ ଲଞ୍ଚ କରିଛି ଗୋଟେ ହେଉଛି ଏଇଟା ଆପଣଙ୍କର କ୍ୟାମେରା ବଟମ୍ ରହୁଛି ଯେଉଁଟାକି ଆପଣ ଏଇଠି କ୍ୟାମେରା ଆପଣଙ୍କର ସବୁ ଫିଚର ସେଠି ରହିବ କ୍ୟାମେରା ୱାନ୍ ଟଚ୍ରେ ଆପଣ କ୍ୟାମେରା ଅନ୍ କରିପାରିବେ ତାର ବି ସେମ୍ ପିଙ୍କ କଲର୍ରେ ଆସିବ ପାଞ୍ଚଟା କଲର୍ ଆଭେଲେବୁଲ୍ ଅଛି ଆଉ ୟାର ଡିସପ୍ଲେ ସାଇଜ୍ ହେଉଛି 6.7 ଇଞ୍ଚ ରହିବ ୱାନ୍ ଟଚ୍ରେ ଆପଣ କ୍ୟାମେରା ଅନ୍ ହେଲା ପ୍ଲସ୍ ଏଇଠି ଆପଣ ଯେତେବେଳେ ଇଏ କରୁଛନ୍ତି ଏଇଠି ଆମର କ୍ୟାମେରା ଆପଣ ଅପରେଟ୍ କରିପାରିବେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଯେ ଆପଲ୍ ଯେତେବେଳେ ବି କିଛି ନୂଆ ମଡ଼େଲ୍ ଲଞ୍ଚ ହୁଏ ଆଉ ସେମାନେ ମାନେ ରାତି ଶୁଣନ୍ତୁନି ଯେ ସେ ମଡ଼େଲ୍ କେଉଁଦିନ ଆସିବ ଆଉ ସେଇଟା ଆମେ କିଣିକି ଗୌରବାନ୍ୱିତ ମନେ କରିବୁ ଯେମିତି ତ ଆଜି ସେଇଦିନ ଆସିଯାଇଛି ଆପଲ୍ର ଯେଉଁଦିନ ଅନଲାଇନ୍ରେ ବିକ୍ରି ଷ୍ଟାର୍ଟ ହେଇଛି ସେମ୍ ଡେ ସେମ୍ ଟାଇମ୍ରେ ଅଫ୍ଲାଇନ୍ ଆମେ ଆଜି ସକାଳ 8ଟାରୁ ଦୋକାନ ଖୋଲିଛୁ ଆଉ କଣ୍ଟିନ୍ୟୁ ସେଲ୍ ଚାଲିଛି ଆପଣ ଅଲରେଡ଼ି ଦେଖିତେ ୟା ପୂର୍ବରୁ ଦେଖିଛନ୍ତି ଯେ ଆମର ରେଗୁଲାର କଷ୍ଟମର 15 ବର୍ଷ ହେଲା ଡିଫରେଣ୍ଟ ମାନେ ଓଡ଼ିଶାର କୋଣ ଅନୁକୋଣରୁ ବି ଆସୁଛନ୍ତି ମାନେ ରେଗୁଲାରଲି ଆସୁଛନ୍ତି ଯେତେବେଳେ ହାଇ ଏଣ୍ଡ ଫ୍ଲାଗସିପ୍ ମଡ଼େଲ୍ ଲଞ୍ଚ ହୁଏ ସେମାନେ ଆସନ୍ତି ଏଇଠୁ ପର୍ଟିକୁଲାରଲି ସେମାନେ ଆଗରୁ ପ୍ରି ବୁକିଂ କରିଥାନ୍ତି ସେମାନଙ୍କ ସେ ଆଶା ଭରସା ଥାଏ ଏଇଠି ଆମେ ଡେଫିନେଟଲି ଆମେ ତାଙ୍କର ଆଶା ଭରସାକୁ ପୂରଣ କରି ଆସୁ ଦୀର୍ଘ 21 ବର୍ଷ ହେଲା ତ ଏମିତି କଷ୍ଟମର ଆସନ୍ତି ଆଜି ସେଇଦିନ ଆସିଯାଇଛି ଆପଲ୍ ଆପଣ ଯେମିତି ଏଇଠି ସାମ୍ନାରେ ଥୁଆ ହେଇଛି ଏଇଠି ଥୁଆ ହେଇଛି ସବୁ ଆପଣ 16, 16 Plus, 16 Pro, 16 Pro Max ମଡ଼େଲ୍ ସବୁଯାକ ମଡ଼େଲ୍ ଆସିଯାଇଛି ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଆପଲ୍ର ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟରେ ପାଉଛନ୍ତି ଦାଟ ଟୁ 24 ମାସ ସବୁ ଫାଇନାନ୍ସ କମ୍ପାନୀର ବଜାଜ ହଉ IDFC ହଉ SDB ହଉ ସବୁ କମ୍ପାନୀର ଟାଇଅପ୍ ଅଛି ଆପଣ କୌଣସି ବ୍ୟସ୍ତ ହେବାର ନାହିଁ କି ଚିନ୍ତା କରିବାର ନାହିଁ ଷ୍ଟକ୍ ନିଶ୍ଚିତରେ ଆସୁଛି ସଫିସିଏଣ୍ଟ ଆସୁଛି ତ ଆପଣ ଆରାମସେ ଆସନ୍ତୁ ଓନ୍ଲି ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ଟେ ନେଇ ଆସନ୍ତୁ ଆପଣ ଜିରୋ ଡାଉନ୍ ପେମେଣ୍ଟ ବି ଆପଣ ନେଇପାରିବେ ଏବଂ ଆଉ ଗୋଟେ ବେଷ୍ଟ ପାର୍ଟ ହେଲା ଆପଲ୍ର 16 ସିରିଜ୍ ସମସ୍ତ ଆସେସରିଜ୍ ଆପଣଙ୍କର ୱାଚ୍ ହଉ ଓରିଜିନାଲ୍ ବା ବଡ୍ସ ହଉ ବା ତା'ର ଆପଣ ଷ୍ଟପ୍ କୁଲର ସ୍କ୍ରିନ୍ ଗାର୍ଡ଼ ହଉ ବା କଭର୍ ହଉ ଭେରାଇଟିର ଡିଫରେଣ୍ଟ ଟାଇପ୍ର କଲର୍ ମାନେ ଭଲ କ୍ୱାଲିଟିର ଆଣ୍ଡ ଭଲ ଭେରାଇଟିର ଡିଫରେଣ୍ଟ କଲର୍ ଅଛି କମ୍ପ୍ଲିଟ୍ ଆସେସରିଜ୍ ଆପଣ କମ୍ପ୍ଲିଟ୍ ସଲ୍ୟୁସନ୍ ନେଇକି ଯିବେ ମାନେ ଆପଣଙ୍କର ୱିଥ୍ ଇନ୍ସୁରାନ୍ସ ବି ଅଛି ତ ଆପଣ କୌଣସି ବ୍ୟସ୍ତ ହେବାର ନାହିଁ ଆପଣଙ୍କ ସେଟ୍ ଭାଙ୍ଗିଯାଉ ଯେଉଁଟା ନନ୍ ୱାରେଣ୍ଟି ପୁରା କମ୍ପ୍ଲିଟ୍ କଭର୍ ହେବ ଏକ୍ସଟେନ୍ସନ୍ ୱାରେଣ୍ଟି ବି ହୋଇପାରୁଛି ତ ଆପଣ ବେଫିକର ହେଇକରି ଆପଣଙ୍କର ପୁରା ପିସ୍ ଅଫ୍ ମାଇଣ୍ଡ ଆପଣ ଲକ୍ଷ୍ମୀ କିଣିପାରିବେ ତ ସେଇଟା ଆମର ଖାସିୟତ ଆପଣଙ୍କୁ ଯେମିତି କହିଆସି ଆମେ ସବୁବେଳେ ସେମ୍ ଡେ ସେମ୍ ଟାଇମ୍ରେ ଆପଣ ଏଇଟା ଲକ୍ଷ୍ମୀ ମହଲ ଆପଣଙ୍କ ମଡ଼େଲ୍ ଲଞ୍ଚ ହେଉଛି ଆପଣ ପାଇପାରିବେ ଆଣ୍ଡ ବେଷ୍ଟ ପାର୍ଟ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଆଜିର ଦିନ ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବାକୁ ଯାଉଛି ଆମର ସାମସଙ୍ଗ କଷ୍ଟମର ସବୁବେଳେ ଆମର ଯେହେତୁ କ୍ୟାଫେ ଅଛି ଅଲରେଡ଼ି ଲୋକେ ସବୁବେଳେ ଏକ୍ସପିରିଏନ୍ସ କରିକି ନିଅନ୍ତି ବଟ୍ ସେଇ କଷ୍ଟମର ସବୁବେଳେ ଗୋଟେ ଡିମାଣ୍ଡ ଥାଏ ଯେ ଆପଣଙ୍କ ଷ୍ଟୋର୍ ଯଦି ବହୁତ ବଡ଼ ହେଇଥାନ୍ତା ବହୁତ ଭଲ ହେଇଥାନ୍ତା ଆମେ ସବୁବେଳେ ଆମ ମନରେ ଗୋଟେ ଡ୍ରିମ୍ ଥିଲା ନିଶ୍ଚିତରେ ଆମେ ଷ୍ଟୋର୍ର ସାଇଜ୍ ଆମର ଛୋଟ ଅଛି ଆମେ ଆମ୍ବିଆନ୍ସ ଦେଇପାରୁନଥିଲୁ ବଟ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଆଜି ଆପଣଙ୍କ ମାଧ୍ୟମରେ PPL ମାଧ୍ୟମରେ ଆପଣଙ୍କ ସେଇ ଆଶା ବି ଆମେ ପୂରଣ କରିବାକୁ ଯାଉଛୁ ଦାଟ୍ ଟୁ ଆପଣଙ୍କର ଅକ୍ଟୋବର ମାସ ଫାଷ୍ଟ ୱିକ୍ରେ ଆମର ସେଇଟା ଏକ୍ଜାକ୍ଟ ଡେଟ୍ ଆସିନି ବଟ୍ ଆମେ ଆପଣଙ୍କୁ ପୁଣି ଜଣାଇବୁ ଆମର ଫ୍ଲାଗସିପ୍ ମଡ଼େଲ ଆପଣଙ୍କର ଫ୍ଲାଗସିପ୍ ଷ୍ଟୋର୍ ଆମେ କରୁଛୁ ଦାଟ୍ ଟୁ ସିମ୍ଫୋନି ମଲ୍ ଯେଉଁଟା ରୁଦ୍ରପୁରରେ ଅଛି ଆପଣ ପଳାଶୁଣୀ ବ୍ରିଜ୍ ପରେ ଯେତେବେଳେ ଆପଣ ଯାଉଛନ୍ତି ଟୁୱାର୍ଡସ୍ କଟକ ପାଞ୍ଚ ସାଇଡ଼୍ ସିମ୍ଫୋନି ମଲ୍ ଆପଣ ସମସ୍ତେ ଜାଣିଥିବେ ସେଇଠି ଆମର 1000 ସ୍କୋୟାର୍ ଫୁଟ୍ର ଗୋଟେ ଫ୍ଲାଗସିପ୍ ଷ୍ଟୋର୍ ହେଉଛି କମ୍ପ୍ଲିଟ୍ ରେଞ୍ଜ ଆପଣଙ୍କର ସାମସଙ୍ଗର A to Z ମଡ଼େଲ ଯାହାକୁ କହନ୍ତି S24 Ultra ବା ସମସ୍ତ ପ୍ରକାର ସାମସଙ୍ଗର ଲ୍ୟାପଟପ୍ ଫୋଲ୍ଡ ସିରିଜ୍ ଫ୍ଲିପ୍ ସିରିଜ୍ ସବୁ କମ୍ପ୍ଲିଟ୍ ପୁରା ଆପଣଙ୍କର ଲାଇଭ୍ ଡେମନଷ୍ଟ୍ରେସନ୍ ଆପଣ ସେଠି ପାଇବେ ଦାଟ୍ ସେଇଟା ଆପଣଙ୍କର 7ଟା TV ଲାଗିବ କମ୍ପ୍ଲିଟ୍ ପ୍ରଡ଼କ୍ଟ ବ୍ରିଫିଙ୍ଗ ସେଇଟା ରହିବ ମାନେ ଆପଣ ଗୋଟେ ସମଥିଙ୍ଗ ଗୋଟେ ଡିଫରେଣ୍ଟ ଫିଲ୍ କରିବେ ସେଇଟା ପୁରା ସମ୍ପୂର୍ଣ୍ଣ ରୂପେ ଫ୍ଲାଗସିପ୍ ଷ୍ଟୋର୍ ଆପଣ ବେଷ୍ଟ ଆମ୍ବିଆନ୍ସ ପାଇବେ ବେଷ୍ଟ ଏକ୍ସପିରିଏନ୍ସ ପାଇବେ ଆପଣଙ୍କର ବେଷ୍ଟ ଟେକ୍ନିକାଲ୍ ସପୋର୍ଟ ବି ପାଇବେ ତ ମୁଁ ଆପଣଙ୍କୁ ଆପଣ ମଧ୍ୟ ଜଣାଉଛି ଆପଣଙ୍କୁ ଅନୁରୋଧ କରୁଛି ଆପଣ ନିଶ୍ଚିତରେ ମୁଁ ଆପଣଙ୍କୁ ଡେଟ୍ ବି ଜଣାଇବି କେଉଁଦିନ ଓପନିଂ ହେଉଛି ଆପଣଙ୍କୁ ଆଗୁଆ ମା ଆପଣଙ୍କୁ ନିମନ୍ତ୍ରଣ ଦେଉଛି ଆପଣମାନେ ନିଶ୍ଚିତରେ ଆସନ୍ତୁ ସେ ଷ୍ଟୋର୍ରେ ସାମସଙ୍ଗର ଏଣ୍ଟାୟାର ଭେରାଇଟିର ଆପଣଙ୍କର ମାନେ ପ୍ରଡ଼କ୍ଟ ଆପଣ ଏକ୍ସପିରିଏନ୍ସ କରନ୍ତୁ ତା ସହିତ ବହୁତ ଅନେକ ମାନେ ଓପନିଂ ପାଇଁ ଆପଣଙ୍କ ବହୁତ ଗୋଟେ ଅଫର୍ ରହିବ ବହୁତ ଗୋଟେ ଫାଇନାନ୍ସ ଆପଣଙ୍କ ଜିରୋ ଡାଉନ୍ ପେମେଣ୍ଟ ରହିବ ପ୍ଲସ୍ ପ୍ରତ୍ୟେକ ମାନେ ପରିଚୟ ସହିତ ଆମେ ଗିଫ୍ଟ ବି ଦେବୁ ତ ଆପଣଙ୍କୁ ଅନୁରୋଧ ରହିଲା ନିମନ୍ତ୍ରଣ ରହିଲା ଆପଣ ପ୍ଲିଜ୍ ଆସିବେ ଆମ ଷ୍ଟୋର୍ରେ ଏକ୍ସପିରିଏନ୍ସ କରିକି ଯିବେ ବହୁତ ବଢ଼ିଆ ଲାଗିବ ତ ଏତିକି ମୋର ଅନୁରୋଧ ରହିଲା ଆଣ୍ଡ ସେକେଣ୍ଡ ପାର୍ଟ ରହିଲା ଆପଣ ଦେଖନ୍ତୁ ଆଜିକାଲି ବହୁତ ମାନେ ମାର୍କେଟରେ ବିଭିନ୍ନ ପ୍ରକାର ମାନେ ପ୍ରଲୋଭନ ଦେଖାହେଉଛି ଆପଣ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଲକ୍ଷ୍ମୀଲାଲ ସବୁବେଳେ ଜେନୁଇନ୍ଟି ମେଣ୍ଟେନ୍ କରି ଆସି ଦୀର୍ଘ 21 ବର୍ଷ ହେଲା ସେଇ ଆଶା ଭରସାକୁ ଆମେ କଷ୍ଟମର ରଖିବୁ ତ ଆପଣ ଲକ୍ଷ୍ମୀଲାଲକୁ ଆସନ୍ତୁ ଆପଣ ଏଠି ଜେନୁଇନ୍ ପ୍ରଡ଼କ୍ଟ ପାଇବେ ଜେନୁଇନ୍ ବିଲ୍ ପାଇବେ ଜେନୁଇନ୍ ସର୍ଭିସ୍ ପାଇବେ ତ ଆପଣ ସବୁବେଳେ ଯେମିତି କହି ଆସି ସବୁବେଳେ କଷ୍ଟମର ଇଜ୍ ଅଲୱେଜ୍ କିଙ୍ଗ୍ ଆଟ୍ ଲକ୍ଷ୍ମୀ ମୋବାଇଲ୍ ତ ଦେ ୱିଲ୍ ଫିଲ୍ ଆଜ୍ ଏ କିଙ୍ଗ୍ ଆଟ୍ ଲକ୍ଷ୍ମୀ ମୋବାଇଲ୍ସ ତ ଆପଣମାନେ ଆସନ୍ତୁ ଏଣ୍ଟାୟାର ତା ସହିତ ଆପଣଙ୍କ କମ୍ପ୍ଲିଟ୍ ରେଞ୍ଜ ଅଛି ବର୍ତ୍ତମାନ ପୂଜା ପାଇଁ ବହୁତ ଗୋଟେ ସବୁ କମ୍ପାନୀର ବିଭିନ୍ନ ଅଫର୍ ଆସିଛି ଗୁଡ଼ିସ୍ ବି ଆସିଯାଇଛି କମ୍ପାନୀର
ବହୁତ ଗୋଟେ କମ୍ପାନୀର ବହୁତ ଗୋଟେ ନୂଆ ନୂଆ ମଡ଼େଲ ବି ଲଞ୍ଚ କରିସାରିଛି। ତ ଏଣ୍ଟାର ରେଞ୍ଜ ଅଛି ଆମ ପାଖରେ ଆଣ୍ଡ ଆମେ ସମସ୍ତ ଫାଇନାନ୍ସ ସହିତ ଟାଇଅପ୍ ଅଛୁ। ଆପଣ ଜମା ଚିନ୍ତା କରନ୍ତୁନି, ଓନ୍ଲି ଆପଣ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ନେଇ ଆସନ୍ତୁ। ଆପଣ ଜିରୋ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ ବା ଡାଉନ୍ ପେମେଣ୍ଟ ଦେଖି ନେଇପାରିବେ। ତ ଆପଣ ଆସନ୍ତୁ, ଆମେ ଆପଣଙ୍କ ଅପେକ୍ଷା ରହିଲୁ। ଆମେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଦେବୁ, ଦ୍ୟାଟ୍ ଇଟ୍ ଇଜ୍ ମାଇ ଗ୍ୟାରେଣ୍ଟି ଆଣ୍ଡ ମାଇ ଚ୍ୟାଲେଞ୍ଜ। ଆପଣ ସବୁବେଳେ ଅନଲାଇନ୍ରୁ କମ୍ ପ୍ରାଇସ୍ରେ ହିଁ ଏଠି ପାଇବେ। ଏବଂ ୟାପରେ ମୁଁ କହିବି ଆମର ଯିଏ ସୁଶାନ୍ତ ଅଛି, ଆପଣଙ୍କୁ ଆପଲ୍ 16 ସିରିଜ୍ର ଟିକେ ବ୍ରିଫିଂ ଦେବେ। ତ ସୁଶାନ୍ତଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆସିକି ଆପଣଙ୍କ ଆପଲ୍ 16ର ବ୍ରିଫିଂ ଦେବେ। ଆପଲ୍ ଆଇଫୋନ୍ର ପୁରା ଲାଟେଷ୍ଟ ମଡ଼େଲ୍ ପୁରା ପଳେଇ ଆସିଛି, ଆଉ ଆଜି ହେଉଛି ଲଞ୍ଚିଂ ଡେଟ୍ ତା'ର, ଯେଉଁଟାକି 16 ସିରିଜ୍ର ପୁରା ଫୁଲ୍ ମଡ଼େଲ୍ ପଳେଇ ଆସିଛି, ଆଉ ସବୁ କଲର୍ ସବୁ ଭେରିଏଣ୍ଟ ପୁରା ଅଛି ଷ୍ଟକ୍। ଫୋନ୍ର ଫିଚର୍ସ କ'ଣ, ଯେହେତୁ ଲାଟେଷ୍ଟ ମଡ଼େଲ୍ ଲଞ୍ଚ କଲା, ତ ଫାଷ୍ଟ ଆମର ସବୁ ଡେମୋ ଅଛି, ଲାଇଭ୍ ଡେମୋ ଅଛି, ଆପଣ ଦେଖେଇ ଦେଉଛି ଆପଣଙ୍କୁ ଲାଇଭ୍ ଡେମୋ। ଏଇଟା ହେଉଛି ଫାଷ୍ଟ ମଡ଼େଲ୍ ଆଇଫୋନ୍ 16ଟା, ତା'ର ଯେଉଁ କଲର୍ ଅଛି 5ଟା କଲର୍ରେ ଲଞ୍ଚ କରିଛି। ଗୋଟେ ହେଉଛି ଟିଲ୍ କଲର୍, ଆଉ ଗୋଟେ ହେଉଛି ଅଲ୍ଟ୍ରା ମେରିନ୍ କଲର୍, ଆଉ ଗୋଟେ ପିଙ୍କ୍ କଲର୍, ଆଉ ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍, 5ଟା କଲର୍ ପୁରା ଅଛି। ଆଉ ଏଥିରେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଦେଇଛି କ୍ୟାମେରା ବଟନ୍, ଗୋଟେ ଦେଇଛି କ୍ୟାମେରା କଣ୍ଟ୍ରୋଲ୍ ଗୋଟେ ବଟନ୍ ଦେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ଆପଣଙ୍କର କ୍ୟାମେରା ବଟନ୍ ରହୁଛି, ଯେଉଁଟାକି ଆପଣ ଏଇଠି କ୍ୟାମେରା ଆପଣଙ୍କର ସବୁ ଫିଚର୍ସ ଏଇଠି ରହିବ। କ୍ୟାମେରା ୱାନ୍ ଟଚ୍ରେ ଆପଣ କ୍ୟାମେରା ଅନ୍ କରିପାରିବେ, ପ୍ଲସ୍ ଏଥିରେ କ୍ୟାମେରାର ଯାହା ଫିଚର୍ ସବୁ ଏଠି ଆକ୍ସେସ୍ କରିପାରିବେ। ଆଉ ୟାର ଯେଉଁ ଦେଇଛି ଡିଜାଇନ୍ ପୁରା କରିଛି, ପୁରା ଏଇଟା ଲାଟେଷ୍ଟ ଡିଜାଇନ୍ କରିଛି ଏଇ ମଡ଼େଲ୍ଟା। ଆଉ ଏଇଟା ଆପଣଙ୍କର 48 MP କ୍ୟାମେରା ରହୁଛି, ଆଉ ଗୋଟେ 12 MP କ୍ୟାମେରା ରହୁଛି, ଆଉ ୟାର ଫ୍ରଣ୍ଟରେ ବି 12 MP କ୍ୟାମେରା ରହୁଛି, ଆଉ ଏଇଟା 6.1 ଇଞ୍ଚ ଡିସପ୍ଲେ ରହୁଛି। ଆଉ ୟାର ଗୋଟେ 16+ ମଡ଼େଲ୍ ବି ଲଞ୍ଚ କରିଛି, ଯେଉଁଟାକି 6.7 ଇଞ୍ଚ ଡିସପ୍ଲେ ରହୁଛି, ଆର ବଡ଼ ସ୍କ୍ରିନ୍ ରହିବ ଏଇଟା। ୟାର ବି ସେମ୍ ପିଙ୍କ୍ କଲର୍ ଆସିବ, 5ଟା କଲର୍ ଆର ଆଭେଲେବୁଲ୍ ଅଛି, ଆଉ ୟାର ଡିସପ୍ଲେ ସାଇଜ୍ ହେଉଛି 6.7 ଇଞ୍ଚ ରହିବ। ଏଥିରେ ବି ଆପଣଙ୍କର କ୍ୟାମେରା କଣ୍ଟ୍ରୋଲ୍ ବଟନ୍ ଦେଇଛି, ଯେଉଁଟାକି ଏଇ ବଟନ୍ଟା ଦେଖିପାରୁଥିବେ ଆପଣ, ୱାନ୍ ଟଚ୍ରେ ଆପଣ କ୍ୟାମେରା ଅନ୍ ହେଲା। ପ୍ଲସ୍ ଏଇଠି ଆପଣ ଯେତେବେଳେ ଇଏ କରୁଛନ୍ତି, ଏଠି ଆମର କ୍ୟାମେରା ଆପଣ ଅପରେଟ୍ କରିପାରିବେ, ଦେଖନ୍ତୁ କ୍ୟାମେରା ଜୁମ୍ ହେଲା, ଆଉ ଫଟୋଗ୍ରାଫି ବହୁତ ବଢ଼ିଆ ରହିବ। କାହିଁକି ଆମର 48 MP ଫ୍ୟୁଜନ୍ କ୍ୟାମେରା ଦେଉଛି, କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଯିବ। ଯେଉଁମାନେ ଇନଷ୍ଟାଗ୍ରାମ ୟୁଟ୍ୟୁବ୍ରେ ରିଲ୍ କରୁଛନ୍ତି ତାଙ୍କ ପାଇଁ ଏଇ ମଡ଼େଲ୍ ବହୁତ ବଢ଼ିଆ ହେବ। ଆଉ ସବୁଠୁ ଭଲ ହେଉଛି ଆମର ଆଉ ଗୋଟେ ଲାଟେଷ୍ଟ ମଡ଼େଲ୍ ଯେଉଁଟା ଆସିଛି, ପ୍ରୋ ମ୍ୟାକ୍ସ ମଡ଼େଲ୍, ଏଇଟା ହେଉଛି ପ୍ରୋ ମ୍ୟାକ୍ସ ମଡ଼େଲ୍। ଆଉ ୟାର ଡିସପ୍ଲେ ସାଇଜ୍ଟା ବଡ଼ ଅଛି ସବୁଠୁ, 6.9 ଇଞ୍ଚ ଡିସପ୍ଲେ କରିଛି। ଆଉ ୟାର ସବୁଠୁ ଯେତିକି ଫୋନ୍ ଅଛି ସମସ୍ତଙ୍କଠୁ ବ୍ୟାଟେରୀ ବ୍ୟାକ୍ ଅପ୍ ସବୁଠୁ ଅଧିକା ରହୁଛି 6.9 ଇଞ୍ଚ ଡିସପ୍ଲେରେ। ଆଉ ୟାର ବଡ଼ି ହେଉଛି ଟାଇଟାନିୟମ୍ ବଡ଼ି ରହୁଛି ଏଇଟା, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଲଞ୍ଚ କରିଛି ଏଇ କଲର୍ଟା, ଯେଉଁଟାକି ଡିଜାର୍ ଟିଟାନିୟମ୍ କଲର୍ ରହୁଛି। ଆଉ ୟାର 4ଟା କଲର୍ ଅଛି, ଗୋଟେ ହେଉଛି ଏଇଟା ଡିଜାର୍ ଟିଟାନିୟମ୍, ଆଉ ଗୋଟେ ହେଉଛି ନ୍ୟାଚୁରାଲ୍ ଟିଟାନିୟମ୍, ଆଉ ଗୋଟେ ହ୍ୱାଇଟ୍ ଟିଟାନିୟମ୍, ଗୋଟେ ବ୍ଲାକ୍ ଟିଟାନିୟମ୍, ଠିକ୍ ଅଛି। ଆଉ ୟାର ଟ୍ରିପଲ୍ କ୍ୟାମେରା ସିଷ୍ଟମ୍ ରହୁଛି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ରହୁଛି A18 Pro ପ୍ରୋସେସର୍ ରହୁଛି, ଯେଉଁଟାକି ଫୋନ୍ ବହୁତ ଫାଷ୍ଟ ରହିବ। ଆଉ ୟାର ଏଥିରେ ସବୁ ଫିଚର୍ସ ତ ଆପଣଙ୍କର ଅଛି, ପ୍ଲସ୍ ଫୋନ୍ ବି ଭଲ ନୂଆ ନୂଆ କଲର୍ ବାହାର କରିଛି। ମେନ୍ ପାର୍ଟ ହେଉଛି କଷ୍ଟମର୍ ଆମ ପାଖକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅଫର୍ ଅଛି, ଯେଉଁଟାକି ଜିରୋ ଡାଉନ୍ ପେମେଣ୍ଟରେ 24 ମାସର EMI ସେମାନେ କରିକି ନେଇପାରିବେ, ମାତ୍ର ମାସକୁ 3,330 ଟଙ୍କା ପଡ଼ିବ ତାଙ୍କ ପାଇଁ ଜିରୋ ଡାଉନ୍ ପେମେଣ୍ଟ। ଅଲ୍ ଓଭର୍ ଓଡ଼ିଶା, ଯେଉଁଠିକି ଆସନ୍ତୁ, ଯେଉଁ ଆଡ୍ରେସ୍ ଆସନ୍ତୁ, ତାଙ୍କର ଫାଇନାନ୍ସ ହେଇଯିବ। ବାଜାଜ ଫାଇନାନ୍ସ ଅଛି, HDFC ଅଛି, IDFC ଅଛି, HDFC ଫାଇନାନ୍ସ ବି ଅଛି। ଜିରୋ ଡାଉନ୍ ପେମେଣ୍ଟରେ 24 ମାସ ପୁରା ଅଫର୍ ରହିବ। ଆଉ ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, 3ଟା କ୍ରେଡ଼ିଟ୍ କାର୍ଡ଼ ଆମର ଅଫର୍ ଅଛି, ଯେଉଁଟାକି ICICI, SBI ଆଉ କୋଟାକ, ସେଥିରେ 5,000 ଟଙ୍କା ପର୍ଯ୍ୟନ୍ତ ପୁରା ଡିସକାଉଣ୍ଟ ଅଛି, ଇନ୍ଷ୍ଟାଣ୍ଟ ଡିସକାଉଣ୍ଟ ପାଇବେ 5,000 ଟଙ୍କା। ସବୁ ଆପଣଙ୍କର ଅଛି, ଆମ ବର୍ତ୍ତମାନ ଏବେ ମଡ଼େଲ୍ ଆଭେଲେବୁଲ୍ ଅଛି, ଆପଣ ଲକ୍ଷ୍ମୀ ଷ୍ଟୋର୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଆଉ ଶହୀଦନଗର ଲକ୍ଷ୍ମୀ ମୋବାଇଲ୍କୁ ହିଁ ଆସନ୍ତୁ। ଥ୍ୟାଙ୍କ ୟୁ। ଏଇଟା ଆପଣଙ୍କର ମାନୁଫ୍ୟାକ୍ଚରିଂ ୱାରେଣ୍ଟି ରହୁଛି ପୁରା ବର୍ଷେ, କମ୍ପାନୀ ପୁରା ଦେଉଛି ବର୍ଷେ ୱାରେଣ୍ଟି ଦେଉଛି। ଆଉ ଯଦି ଆପଣ ଚାହୁଁଛନ୍ତି 2 ବର୍ଷ କରିବା ପାଇଁ, କମ୍ପାନୀର ଆପଲ୍ କମ୍ପାନୀର ବି ଅଛି 2 ବର୍ଷ ୱାରେଣ୍ଟି ସହିତ ଗ୍ୟାରେଣ୍ଟି ରହିବ। ଗ୍ୟାରେଣ୍ଟି କ'ଣ, ସପୋଜ୍ ଆପଣଙ୍କର ଫିଜିକାଲ୍ ଡ୍ୟାମେଜ୍ ହେଲା କିମ୍ବା ଲିକ୍ୱିଡ୍ ଡ୍ୟାମେଜ୍ ହେଲା, ସେଇଟା ବି ଆପଣଙ୍କର କଭର୍ କରିବ, ଅଲ୍ ଓଭର୍ ୱାର୍ଲଡ଼ ଯେଉଁଠି ଗଲେ ବି ଆପଣ କଭର୍ କରିବ। ଆପଣ ଭିଜିଟ୍ କରନ୍ତୁ ଲକ୍ଷ୍ମୀ ମୋବାଇଲ୍, ଶହୀଦନଗର, ପ୍ଲଟ୍ ନମ୍ବର 103, ଆଉ ଏଇଟା ପୋଲିସ ଆଉଟପୋଷ୍ଟ ପାଖରେ କିନା ଅଛି। ମୋ ନାଁ ହେଲା ମନୋଜ କୁମାର ବେହେରା, ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଯୋଡ଼ାରୁ ଆସିଥିଲି। ଆକ୍ଚୁଆଲି 16 Pro Max ଲଞ୍ଚ ହେଲା, 16 ସିରିଜ୍ର ଫୋନ୍ ଲଞ୍ଚ ହେଲା, ତାକୁ ଆକ୍ଚୁଆଲି ନେବା ପାଇଁ ଆସିଥିଲି। ଲକ୍ଷ୍ମୀ ମୋବାଇଲ୍ ହେଲା ଆମର ସବୁଠୁ ପୁରୁଣା ମାନେ ଓଲ୍ଡ ଷ୍ଟୋର୍, ଆଉ ଲାଷ୍ଟ 15 ଇୟର୍ସରୁ ଆମେ ଏଠି ପରଚେଜ୍ କରୁଛୁ। ବ୍ରାଣ୍ଡ ଭାଲ୍ୟୁ ଅଛି ଲକ୍ଷ୍ମୀ ମୋବାଇଲ୍, ଗୋଟେ ଫେଥଫୁଲ୍ ଅଛି, ଜେନୁଇନ୍ ଫୋନ୍, ତାପରେ ସର୍ଭିସ୍ ଭଲ ପାଉ। ଆଉ ମେନ୍ ଥିଙ୍ଗ୍ ହେଲା ଏଇଆ, ଭାଇଙ୍କର ବିହେଭିଅର୍, ଷ୍ଟାଫ୍ ବିହେଭିଅର୍, ମ୍ୟାନର୍ସ, ଏସବୁ ଜିନିଷ ବହୁତ ଭଲ। ମେନ୍ ହେଲା ଗୋଟେ ଫ୍ୟାମିଲି ଆଟ୍ମୋସ୍ଫିୟର୍। ଆଜି ଲକ୍ଷ୍ମୀ ମୋବାଇଲ୍ରେ କ'ଣ, ଆମେ ଯାହା ବି କିଛି ଗୋଟେ ମାନେ ଭାଇ ଏଇଟା ଡ୍ୟାମେଜ୍ ହେଇଯାଇଛି, ଏଇଟା ମ୍ୟାନୁଫ୍ୟାକ୍ କିଛି ବି କମ୍ପ୍ଲେନ୍ କରୁ, ଦେ ଇମିଡ଼ିଏଟ୍ ଟେକ୍ ଆକ୍ସନ୍। ତ ସର୍ଭିସ୍ ପ୍ରୋଭାଇଡ଼୍ ଓନର୍ ତାଙ୍କର ମାନେ ସବୁବେଳେ ମାନେ କଷ୍ଟମର୍ ୱାଜ୍ ଦ ଫାର୍ଷ୍ଟ ପ୍ରାୟୋରିଟି, ସେଥିପାଇଁ ଆମକୁ ଭଲ ଲାଗେ ଲକ୍ଷ୍ମୀ ମୋବାଇଲ୍ ଆସିବା ପାଇଁ।